ମେକାନିକ ରୁ ବିଦ୍ୟୁତ ଚାଳିତ ମୋଟରସାଇକେଲ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି ସୋର ନଦୀ ଗାଁ ଗଞ୍ଜ ଅଞ୍ଚଳର ଜଣେ ଯୁବକ। ଏହି ବାଇକ୍ଟିକୁ ଥରେ ଚାର୍ଜ କଲେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ 280 ରୁ 290 କିଲୋମିଟର ଯାଉଛି। ସେଭଳି GPRS ଟ୍ରାକିଂରେ ରହୁଥିବାରୁ ଏହି ବାଇକ୍ଟି ଚୋରି ହେବାର ମଧ୍ୟ ଭୟ ରହୁନାହିଁ। କେବଳ ମାଲିକ ହିଁ ଏହାକୁ ନିଜ ମୋବାଇଲ ଦ୍ୱାରା ଅପନ୍ କରିପାରିବେ। ବିଦ୍ୟୁତ ଚାଳିତ ବାଇକ୍ଟି ବାୟୁ ଓ ଶବ୍ଦ ପ୍ରଦୂଷଣ କରିବନି। ବିନା ମରାମତିରେ 40 ବର୍ଷ ବାଇକ୍ଟି ରାସ୍ତାରେ ଗଡ଼ିବ। ସମ୍ପୂର୍ଣ୍ଣ ଭାବେ ଇଞ୍ଜିନ୍ ଏବଂ ପେଟ୍ରୋଲ ବିହୀନ ମୁଁ ଏଇ ଗାଡ଼ିଟିକୁ ତିଆରି କରିଛି। ଏହାର ବିଶେଷ ମୁଁ ଏଇଥିପାଇଁ ତିଆରି କରିଥିଲି ଯେ ଭବିଷ୍ୟତରେ ଯଦି ପେଟ୍ରୋଲ ସରିଯାଏ କିମ୍ବା ପେଟ୍ରୋଲର ଦାମ ଯଦି ବହୁତ ଉଠାଇଯାଏ ଏବଂ ଏୟାର ପଲ୍ୟୁସନ୍ ଯେମିତି ଦିଲ୍ଲୀରେ ଯେମିତି ଏବେ ଅଧେ ଗାଡ଼ିକୁ ବନ୍ଦ କରିବା ପାଇଁ ପଡ଼ୁଛି ପ୍ରତ୍ୟେକ ଦିନ ଏୟାର ପଲ୍ୟୁସନ୍ ପାଇଁ, ତେଣୁ ତାକୁ ସବୁ ଲକ୍ଷ୍ୟ କରିକି ରଖିକି ଏଇ ଗାଡ଼ିଟିକୁ ମୁଁ ତିଆରି କରିଥିଲି। ଆଉ ଏଥିରେ ମୁଁ ବହୁତ କିଛି ହାଇଟେକ୍ ଟେକ୍ନୋଲୋଜିରେ ହିଁ ଗାଡ଼ିଟିକୁ ମୁଁ ତିଆରି କରିଛି। ମାତ୍ର 30 ରୁ 35 ମିନିଟ୍ ଆକୁ ଯଦି ଚାର୍ଜ କରାଯାଉଛି ତାହେଲେ 280 କିଲୋମିଟର ପର୍ଯ୍ୟନ୍ତ ଏଇ ଗାଡ଼ିଟି ଯାଇପାରୁଛି। କାରଣ ଏଥିରେ ମୁଁ 70 ଏମ୍ପିୟର୍ର ମୁଁ ଲିଥିୟମ୍ ପିରିଫସ୍ଫେଟ୍ ସେଲ୍ ମୁଁ 72 ଭୋଲ୍ଟର ସେଲ୍ ମୁଁ ଏଥିରେ ୟୁଜ୍ କରିଛି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଏବଂ ଇଞ୍ଜିନ୍ ବିହୀନ ଗାଡ଼ି। ସୋର ବ୍ଲକ ରଘୁନାଥପୁର ଗଞ୍ଜ ଗ୍ରାମର ଭାରତଭୂଷଣ ଦାସ 20 ବର୍ଷ ଧରି ସୋରବଜାର ପୁରୁଣା ସିନେମା ହଲ୍ ପାଖରେ ହାତ ଘଣ୍ଟା ମରାମତି ଦୋକାନ କରିବା ପରେ ସୋସିଆଲ ମିଡିଆରୁ ଆକର୍ଷିତ ହୋଇ ବିଦ୍ୟୁତ ଚାଳିତ ବାଇକ୍ ନିର୍ମାଣ କରିବାକୁ ଯୋଜନା କଲେ। ସେ 2002 ମସିହାରେ ଏକ ପୁରୁଣା ବାଇକ୍କୁ ରଙ୍ଗ ଦେଇ ସ୍ୱୟଂ ଚାର୍ଜିଂରେ କିପରି ଗାଡ଼ି ଚାଲିବ ଚିନ୍ତା କରି ଏହି ବାଇକ୍ ନିର୍ମାଣ କଲେ। ଭାରତଭୂଷଣ ସୋସିଆଲ ମିଡିଆରେ ଦେଖିଲେ ପେଟ୍ରୋଲ ପମ୍ପରେ ଗାଡ଼ି ଚାର୍ଜ ହେଉଛି, ସେପରି ବାଇକ୍ ନିର୍ମାଣ କରି ବ୍ୟୟବହୁଳ ପେଟ୍ରୋଲ ଖର୍ଚ୍ଚ ରୋକିବା ସହିତ ଶବ୍ଦ ଓ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଚିନ୍ତା କରି ମାସକ ମଧ୍ୟରେ ବାଇକ୍ଟିକୁ ରାସ୍ତାରେ ଗଡ଼ାଇବାକୁ ସକ୍ଷମ ହୋଇଛନ୍ତି। ଗାଡ଼ି ଚାଲୁଥିବା ଅବସ୍ଥାରେ ରିଚାର୍ଜିଂ ହେଉଥିବାର ଦାବି କରିଛନ୍ତି ଭାରତଭୂଷଣ। ବଡ଼ କଥା ହେଉଛି ବାଇକ୍ଟିର ଆୟୁଷ 40 ବର୍ଷ ରହିଛି। GPRS ସେଟିଂ ଯୋଗୁଁ ଚୋରି ହେଲେ ବାଇକ୍ଟି କେଉଁଠାରେ ରହିଛି ଏହା ସୂଚନା ମେସେଜ ମାଧ୍ୟମରେ ପାଇପାରିବେ। ଗାଡ଼ିର କଷ୍ଟକୁ ଛାଡ଼ିକି 110,000 ଟଙ୍କା ଏଥିରେ ମୁଁ ଖର୍ଚ୍ଚ କରିଛି। ଏମିତି ଗାଡ଼ିର ଆବଶ୍ୟକ ନିଶ୍ଚିତ ଭାବେ ରହିଛି, କିନ୍ତୁ ବ୍ୟାଟେରୀ ଆମ ଭାରତରେ ଲିଥିୟମ୍ ପିରିଫସ୍ଫେଟ୍ ଏବଂ ଲିଥିୟମ୍ ଟିଟାନେଟ୍ ବ୍ୟାଟେରୀ ଆଭେଲେବଲ୍ ନଥିବାରୁ ଏମିତି ବାଇକ୍ ତିଆରି ପାଇଁ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେଉଛି। ଯଦି ଭାରତ ସରକାର ବ୍ୟାଟେରୀ ତିଆରି କରନ୍ତି ତାହେଲେ ନିଶ୍ଚିତ ଭାବେ ଚାର୍ଜିଂ ଷ୍ଟେସନ୍ ହେବା ସହିତ ଏମିତି ଇଲେକ୍ଟ୍ରିକ୍ ବାଇକ୍ ବହୁତ ମାତ୍ରାରେ ତିଆରି ହୋଇପାରିବ। କେତେ ଦିନ ଲାଗିଥିଲା ଗାଡ଼ିରେ ତିଆରି କରିବା ପାଇଁ? ଗାଡ଼ିଟିକୁ ତିଆରି କରିବା ପାଇଁ ମୋତେ 1 ମାସ ସମୟ ଲାଗିଥିଲା। ଭାରତଭୂଷଣ ଚାଇନାରୁ 35 ଏମ୍ପିର 2 ବ୍ୟାଟେରୀ ଅନ୍ଲାଇନ୍ରେ ମଗାଇ ବାଇକ୍ର ଇଞ୍ଜିନ୍ ସ୍ଥାନରେ ଲଗାଇଛନ୍ତି। ବ୍ୟାଟେରୀର ଓଜନ 40 କିଲୋଗ୍ରାମ ରହିଛି। ବ୍ୟାଟେରୀଟି ଲିଥିୟମ୍ ଫିରୋଫସ୍ଫେଟ୍ରେ ନିର୍ମାଣ ହୋଇଥିବାରୁ ଦୀର୍ଘ ବର୍ଷ କାର୍ଯ୍ୟ କରିବା ସହିତ 1 ୟୁନିଟ୍ ବିଦ୍ୟୁତ୍ରେ ମାତ୍ର 4.50 ଟଙ୍କା ଖର୍ଚ୍ଚରେ ଅଧଘଣ୍ଟାରେ ଶୀଘ୍ର ଚାର୍ଜ ହେବ। ବ୍ୟାଟେରୀର ମୂଲ୍ୟ 80,000 ଟଙ୍କା ହୋଇଥିବା ବେଳେ ପୁରୁଣା ବାଇକ୍ ଓ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରପାତିର ମୂଲ୍ୟ 1,20,000 ଟଙ୍କା ହୋଇଛି। ଜଣେ ଏମିତି ଗାଡ଼ି ତିଆରି କରିଛନ୍ତି, କ'ଣ କହିବେ ସେ ବିଷୟରେ? କ'ଣ କହିବେ, ଆମ ଘର ପାଖରେ ଯେଉଁ ପିଲାଟା ତିଆରି କରିଛି ଗାଡ଼ିଟାକୁ ଆମକୁ ଭାରି ଖୁସି ଲାଗୁଛି, ଆଉ ତାକୁ ବି ଆମେ ଆଶୀର୍ବାଦ କରୁଛୁ ସେ ଏଇଭଳିଆ କିଛି କରିକି ଆଗକୁ ସେ ଆଗେଇ ନେଉ, ହେଲେ ଆମ ଭାରତର ଗୌରବ ପାଇଁ ଆମେ ସେମାନଙ୍କୁ ଆଶୀର୍ବାଦ କରୁଛୁ ସେ ଏଇଭଳିଆ ବାଇକ୍ ତିଆରି କରି। କ'ଣ ହେଇଛି ବାଇକ୍ରେ, କ'ଣ ସବୁ ତିଆରି ହେଇଛି ବାଇକ୍ରେ? ଆପଣଙ୍କ ଯେଉଁ ଲାଗୁନି ପେଟ୍ରୋଲ ଲାଗୁନି, ଆଉ ବ୍ୟାଟେରୀ ସାହାଯ୍ୟରେ ଚାଲିଛି। ଇଏ ବ୍ୟାଟେରୀ ଯେଉଁ ଲାଗିଛି ଏ ବ୍ୟାଟେରୀ ହାରାହାରି 280 କିଲୋମିଟର ବାଟ ଚାଲିବ। ଅଧଘଣ୍ଟା ଯଦି ତାକୁ ସେ ଚାର୍ଜରେ ବସେଇବେ ତାହେଲେ 280 କିଲୋମିଟର ବାଟ ଚାଲିବ। ସରକାର ଏଭଳି ବାଇକ୍କୁ ନିର୍ମାଣ କରିଥିବା ଭାରତଭୂଷଣକୁ ପ୍ରୋତ୍ସାହନ ଯୋଗାଇଦେଲେ ଆଗାମୀ ଦିନରେ ପେଟ୍ରୋଲ ଚିନ୍ତା ଦୂର ସହିତ ଶବ୍ଦ ଓ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଭାରତଭୂଷଣ। ସ୍ୱରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।